या कुन्देन्दु तुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिवीरदेवे सदा वन्दिता सा मां पातु मीरा भगवती निशेष निशेषजाट्यापा ॐ सर्वज्ञे सर्वभवरदे सर्वदुष्टभयङ्करी सर्वदुखहरे देवी महामीरा नमोस्तुते नमोऽस्तु देवी मुक्तिप्रदायिनी मन्त्रमोदे महावीरा देवी आद्य शक्ति महेश्वरी योगदे योग शहभुते महामीरा नमोस्त महामीरा नमोस्त ଗତକାଲିର ଆଲୋଚନା ଥିଲା ଈଶ୍ୱରଙ୍କ ଇଚ୍ଛା ଅଭ୍ରାନ୍ତ ଆଜି ଆମେ ଆଲୋଚନା କରିବା ଚିରନ୍ତନୀ ବହିର ପୃଷ୍ଠା ଦୁଇଶହ କୋଡ଼ିଏ ବିଷୟବସ୍ତୁ ରହିଛି ଈଶ୍ୱରଙ୍କ ଇଚ୍ଛାରେ ବଞ୍ଚ ମା ଲେଖୁଛନ୍ତି ଜଣେ କିପରି ତାର ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛାରେ ପରିବର୍ତ୍ତିତ କରିଦେଇ ପାରିବ ଉତ୍ତରରେ ମା ଲେଖୁଛନ୍ତି ନିଜେ ବାସ ପ୍ରଥମେ ତୁମେ ଏହା ଚାହିଁବା ଉଚିତ ତାପରେ ତୁମେ ଏକ ମହାନ ଆଶ୍ରୁଆ ନିଜ ଭିତରେ ରଖିବା ଉଚିତ ତାପରେ ତୁମେ ଏହି ଆଶ୍ରୁଆକୁ ଅନବରତ ନିଜ ଭିତରେ ଧରି ରଖିବ ଯେକୌଣସି ବାଧାବିଘ୍ନ ଆସିଲେ ବି ତୁମେ ଯେପରି ଏହାକୁ ପରିତ୍ୟାଗ ନ କର ତୁମେ ସଫଳତା ଲାଭ କରିବା ପର୍ଯ୍ୟନ୍ତ ଏହିପରି ଦୃଢ ଅଭିପ୍ସା କରି ଚାଲିଥିବ ବାସ ଏତିକି ଯଥେଷ୍ଟ ତାପରେ ଆଉ କେତୋଟି କଥା ମଧ୍ୟ ଆବଶ୍ୟକ ଉଦାହରଣ ସ୍ୱରୂପ କେବେ ସ୍ୱାର୍ଥପର ହେବ ନାହିଁ କେବେ ସଂକୀର୍ଣ୍ଣ ମନା ହେବ ନାହିଁ ନିଜର ଅଭିରୁଚି ଗୁଡ଼ିକୁ ପ୍ରାଧାନ୍ୟ ଦେଇ ବଞ୍ଚିବ ନାହିଁ କାମନା ବାସନା ରଖିବ ନାହିଁ କୌଣସି କଥା ଉପରେ ମାନସିକ ମତାମତ ଦେବ ନାହିଁ ଏହିପରି ଅନେକ କଥା ରହିଛି ଏହା ଏକ ବେଶ ଲମ୍ବା କାର୍ଯ୍ୟକ୍ରମ କାରଣ ଏଥିରେ ତୁମକୁ ତୁମର ନିମ୍ନ ପ୍ରକୃତିର ପରିବର୍ତ୍ତନ କରିବାକୁ ପଡ଼ିଥାଏ ଏହା ହିଁ ପ୍ରଥମ ସର୍ତ୍ତ ନିଜର ବୁଦ୍ଧିଗତ ମନର ସମସ୍ତ ସୀମାକୁ ଭାଙ୍ଗିବାକୁ ହେଲେ ନିଜ ପ୍ରାଣର ସମସ୍ତ କାମନା ବାସନାକୁ ଭାଙ୍ଗି ଦେବାକୁ ହେବ ତୁମର ଦୈହିକ ପ୍ରକୃତିର ସମସ୍ତ ଅଭିରୁଚିକୁ ଭାଙ୍ଗି ଦେବାକୁ ହେବ ତାପରେ ଯାଇ ତୁମେ ଈଶ୍ୱରଙ୍କ ଇଚ୍ଛା ସହ ସମ୍ବନ୍ଧିତ ହେବାକୁ ଆଶା କରିପାର ତାପରେ ତୁମେ ଯେ କେବଳ ଈଶ୍ୱରଙ୍କ ଇଚ୍ଛା ସହ ସମ୍ପର୍କରେ ଆସିବ ସେତିକି ନୁହେଁ ପରନ୍ତୁ ତୁମେ ତାଙ୍କର ଇଚ୍ଛା ସହିତ ପୂର୍ଣ୍ଣାଙ୍ଗ ଭାବେ ଜୀବନ ଧାରଣ କରିବ ତାମାନେ ନିଜ ଭିତରେ ତୁମର ସମଗ୍ର ସତ୍ତା ଈଶ୍ୱରଙ୍କ ଇଚ୍ଛା ସହ ଏକ ହୋଇଯିବ ସତାର ଗୋଟିଏ ଅଂଶ ଯେପରି ଗୋଟିଏ ଆଡ଼କୁ ଅନ୍ୟ କିଛି ଏକ ଅନ୍ୟ ଆଡ଼କୁ ଯାଉନଥିବେ ତୁମେ ସମଗ୍ର ଭାବେ ଗୋଟିଏ ଇଚ୍ଛା ମଧ୍ୟରେ ରହିଥିବ ଆମର ଆଲୋଚନାର ବିଷୟବସ୍ତୁ ରହିଛି ଈଶ୍ୱରଙ୍କ ଇଚ୍ଛାରେ ବଞ୍ଚ ଗତକାଲି ଯୋଉ ଆଲୋଚନାଟି ଥିଲା ଈଶ୍ୱରଙ୍କ ଇଚ୍ଛା ଅଭ୍ରାନ୍ତ ସେଥିରେ ଆମ ଆମେ ଆଲୋଚନା କରିଥିଲେ ଯେ ଆମେ କିପରି ଜାଣିବା ଯେ ଆମ ଈଶ୍ୱରଙ୍କ ଇଚ୍ଛାରେ କର୍ମ କରୁଛୁ ସେତେବେଳେ ଦିଟା କଥା ଆକ୍ଚୁଆଲି ଉଠୁଥିଲା କଣ ଆମ ଇଚ୍ଛା ଆଉ ଈଶ୍ୱରଙ୍କ ଇଚ୍ଛା ଭିତରେ ଫରକ ଜାଣିବା ଏବଂ ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା ତାକୁ କାର୍ଯ୍ୟରେ ପରିଣତ କରିବା ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସେତେବେଳେ ଆମେ ଦେଖିଲେ ଯେ ମା ଲେଖିଲେ ଯଦି ଜଣେ ଈଶ୍ୱରଙ୍କ ଇଚ୍ଛାରେ ବଞ୍ଚିବାକୁ ଅଭ୍ୟାସ କରେ ତାହେଲେ ସିଏ ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ବିନା ଅନ୍ୟ କିଛି କାର୍ଯ୍ୟ କରେ ତା ଭିତରେ ଏକ ଅସ୍ୱସ୍ତି ବୋଧ ଆସିବ ଗୋଳମାଳିଆ ଭାବ ଆସିବ ତେଣୁ ସେ ସେଇଠି ସତର୍କ ଏବଂ ସଚେତନ ହେଇଯିବ ତାହେଲେ ବର୍ତ୍ତମାନ ସେଥିପାଇଁ ପ୍ରଶ୍ନ ଆସିଲା ଯେ ଜଣେ ଈଶ୍ୱରଙ୍କ ଇଚ୍ଛାରେ କେମିତି ତାର ନିଜର ବି ଇଚ୍ଛା ଅଛି ନିଜର ବି ଇଚ୍ଛା ଅଛି ଆମେ ପୂର୍ବରୁ ଆଲୋଚନା କଲେ ତାହେଲେ ତାର ଇଚ୍ଛାଟା ଈଶ୍ୱରଙ୍କ ଇଚ୍ଛାରେ କେମିତି ପରିବର୍ତ୍ତିତ ହବ ତା ମାନେ ଈଶ୍ୱରଙ୍କ ଇଚ୍ଛା ଯାହା ସେଇଟା ଯେପରି ଜଣେ ବ୍ୟକ୍ତିର ବା ମୋର ଇଚ୍ଛା ହବ ତେଣୁ ଜଣେ ବ୍ୟକ୍ତିର ଇଚ୍ଛାଟା ଈଶ୍ୱରଙ୍କ ଇଚ୍ଛା ଯାହା ବ୍ୟକ୍ତିର ଇଚ୍ଛା ସେୟା କିପରି ହେଇପାରିବ ଆଜି ରହୁଛି ସେ କୋଶ୍ଚିନ୍ ର ଆଲୋଚନା ମା କହୁଛନ୍ତି ଯଦି ଆମେ ଚାହୁଁଛେ ଯେ ଈଶ୍ୱରଙ୍କ ଇଚ୍ଛା ହିଁ ମୋର ଇଚ୍ଛା ହଉ ଓଲଟା ଭାବିବନି ଏଠି ପ୍ରଶ୍ନଟା ଯେହେତୁ ଦିଆହେଇଛି ଜଣେ କିପରି ତା ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛାରେ ପରିବର୍ତ୍ତିତ କରିଦେଇ ପାରିବ ଏହା ଭାବିବା ନାହିଁ ଯେ ଆମେ ଯାହା ଇଚ୍ଛା କରୁଛୁ ସେଇଟା ହଉଛି ଈଶ୍ୱରଙ୍କ ଇଚ୍ଛା ଏଠି ସେଇଥିପାଇଁ କୋଶ୍ଚିନ୍ ହେଇଛି ଯେ ଆମ ଇଚ୍ଛାଟା କେମିତି ଈଶ୍ୱରଙ୍କ ଇଚ୍ଛା ହେଇଯିବ ସେଠୁ ଏଇଠି ଜଣେ କହିବ ଆରେ ଈଶ୍ୱର ତାଙ୍କର ସିଏ ତାଙ୍କର ଚାହିଁବେ ନା ଆଉ ଆମ ଇଚ୍ଛାଟା ଈଶ୍ୱରଙ୍କ ଇଚ୍ଛା ହବ କେମିତି ଆଉ ତେଣୁ ତାକୁ ଟିକେ ରିଭର୍ସ କରିକି ଆମେ ବୁଝିବା କଣ ଈଶ୍ୱରଙ୍କ ଇଚ୍ଛା ଯାହା ତାହା ମୋ ଭିତରେ ପ୍ରତିଫଳିତ ହବ ସେତେବେଳେ ମୋ ଇଚ୍ଛା ଟା ମାନେ କଣ ଆଉ ମୋ ଇଚ୍ଛା କିଛି ନାହିଁ ସେଟା ଈଶ୍ୱରଙ୍କ ଇଚ୍ଛା ହେଇଗଲା ଏମିତି ଯେମତି ଅନେକ ସମୟରେ ହନୁମାନଙ୍କ କଥା ଆମେ ଦେଖିବା ଯେତେବେଳେ ହନୁମାନଙ୍କୁ ଯୁଦ୍ଧ ସରିଯାଇଛି ହନୁମାନଙ୍କ ସହିତ ଅ ସମସ୍ତେ ବସିଛନ୍ତି ରାଜସଭା ଭିତରେ ଅ କୃତଜ୍ଞତା ଭାବରେ ଶ୍ରୀରାମ ସମସ୍ତଙ୍କୁ ଧନ୍ୟବାଦ ମାନେ କୃତଜ୍ଞତା ଦେଖ ତମମାନଙ୍କୁ ସକାଶେ आज एत बड़ काम एमती रक्षा पालू समस्त कहले हनुमान बहुत बड़ा रोल कर तो हनुमान बहुत सेविकारे कि ना जो चाहे समस्त कहले हनुमान तमें कम सब कल एत कम से कहले मु जानी कह तमें जान न म ସେଠୁ ଆଲୋଚନା ସ୍ଥଳରେ କେତେ କଥା ଭିତରେ ଗୋଟେ କଥା କହିଲେ କହିଲେ ଦେଖନ୍ତୁ ମାଙ୍କଡ଼ ମାନଙ୍କର ଲାଙ୍ଗୁଡ଼ ହଉଛି ତାଙ୍କର ଏକ ମୂଲ୍ୟବାନ ସମ୍ପତ୍ତି କାମ ଦୃଷ୍ଟିରୁ ଏବଂ ଆଉ ଗୋଟେ ଦୃଷ୍ଟିକୋଣ ହଉଛି ଯଦି ଲାଙ୍ଗୁଡ଼ରେ ବା ବଡ଼ିର କୌଣସି ଅଂଶରେ କିଛି ବି ଯଦି ଘା ହୁଏ ତାହେଲେ ମାଙ୍କଡ଼ ମାନେ ଆମେ ଦେଖିଥିବା ଜେନେରାଲି ଆପଣ ଦେଖିବେ ସମସ୍ତେ ସେ ମାଙ୍କଡ଼ ମାନେ ଆଉ তাখে না এবং সে তেমনি খাইয়া পি বন্ধ হয়ে যায় তুমি সে মরি শীঘ্র আপনি মাংকড়ঙ্গুড়ে নিয় যেত সে লগেলে রক্ষস মানে লঙ্কা রে কলে মাকড়াঙ্গুড়ে কপড়া গুড গুড গুড়ে গুড়াই গুড় গুড়ে নিয় লগাই তা মানে মোর তো মৃত্যু সুনিশ্চিত হওয়ার কথা তখন মুমিটি সেই নিয়া নিয় অবস্থায় টোটালি লঙ্কা বুলিলি বুলি বালি নিয়া লাগাইলি এবং তাপরে আসিক সমুদ্রের বুড় মারি নিয় লিভাইলাপরে বি অক্ষত ভাব রিটা মুভু চাইলে মো ভিতরে সি কাজ কলে তো এটি মোর ইচ্ছা মু কাম আলি সেটি হনুমান কে ସେଠି ଶ୍ରୀରାମ କାମ କରିଛନ୍ତି ତେଣୁ ଏଇଠି ହନୁମାନଙ୍କର ଇଚ୍ଛା ବୋଲି କିଛି ନଥିଲା ଯାହା ଥିଲା ସବୁ ଈଶ୍ୱରଙ୍କର ଇଚ୍ଛା ଯାହା ପ୍ରଭୁ ଚାହୁଁଥିଲେ ତାହା ହଉଥିଲା ଯାହା ପ୍ରଭୁ ଚାହୁଁଥିଲେ ତାହା ହିଁ ହଉଥିଲା କାହିଁକି ଆଉ ଗୋଟେ କଥା ଦେଖନ୍ତୁ ଇନ୍ଦ୍ରଜିତ ଗୋଟେ ବର ପାଇଥିଲେ ସେ ଗୋଟେ କେମତିଆ ବର ଗୋଟେ ଦେଖ ଆମର ମେଘନାଥ ଗୋଟେ ବର ପାଇଥିଲେ যে তাু কি হত্যা না পি বার বর্ষ খাদ্য গ্রহণ আর সই ন ই গোটে কথা এভাবে কমিটি কি জন বাহার যে তা হত্যা করব তা হাতের মেঘনাথ মৃত্যু হব নাহলে সে বঞ্চিত তেমন মেঘনাথ ভাবলে ইয়ে তো অসম্ভব তেমন তাকে মারি মারিপারবেনি ତେଣୁ ସେ ଯୁଦ୍ଧକୁ ବିନ୍ଦାସରେ ଗଲା ଆଉ ସେଇ ଭଳିଆ ସବୁ ବର ଅଛି ବୋଲି ରାବଣ ପୁରା ଦୃଢ ସହକାରେ କହୁଥିଲା ସେ ଜିତିବ ବୋଲି ତେଣୁ ମେଘନାଥ ଯେତେବେଳେ ଆସୁଛି ତାଙ୍କୁ ଲକ୍ଷ୍ମଣ ତାଙ୍କୁ ଯେତେବେଳେ ତୀର ମାରିଲେ ସିଏ ମଲେ ସିଏ ଆଶ୍ଚର୍ଯ୍ୟ ହେଲେ ଲକ୍ଷ୍ମଣ ସତରେ କଣ ବାର ବର୍ଷ ଖାଇନଥିଲେ ଆଉ ଶୋଇନଥିଲେ ତାଙ୍କୁ ମାରିପାରିଲେ ନା ମତେ ବର ଯୋଉଟା ଦେଇଥିଲେ ସେ ବରଟା ଫେଲିୟର ବର ହେଇଗଲା ଘଟଣା କଣ ଘଟିଛି ଏପଟରେ ଦେଖନ୍ତୁ ଘଟଣା ହଉଛି ଏଇଆ ଯେତେବେଳେ ବନବାସରେ ବାହାରୁଛନ୍ତି ଶ୍ରୀରାମ ସେତେବେଳେ ସୁମିତ୍ରା ତାଙ୍କର ସୁମିତ୍ରା ଦେବୀ ଯେ ତାଙ୍କର ଆଉ ଏକ ମା ସିଏ ଦୌଡ଼ିକି ଆସୁଛନ୍ତି ସିଏ କହୁଛନ୍ତି ଶ୍ରୀରାମ ବଣରେ ପୁଣି ଏକା ରହିବେ ଇଏ କେମିତିଆ କଥା ସିଏ ତାଙ୍କର କଥା ବୁଝିବ କିଏ ସେଠି ତେଣୁ ସିଏ ତାଙ୍କ ପୁଅ ଭିତରୁ লক্ষ্মণ কু কহাকু যাচ্ছেন যে লক্ষ্মণ তু যা ভাই সাংরে ভাই কথা বুঝবু জঙ্গলে লক্ষ্মণ বি সেপট সি তার রেডি হয়ে রয়েছে কন ভাই একা যাব না মু যাবি ভাই সে ভাই কে ছাড়ি কিম রইপারি তেমন মা র ইচ্ছা এবং পুয়ের ইচ্ছা দুই জন করে মিশি গেলা কন না শ্রীরাম তো লক্ষ্মণ যাবে সেই সময় সুমিত্রা দেবী লক্ষ্মণ কু কৌ যে শুণ লক্ষ্মণ ভাইর বিনা অনুমতি তুমি কিছু করব না ভাই যদি কই না তাহলে তোমাকে করব না জঙ্গল আসলে জঙ্গলরে যেতবে সে ফল সংগ্রহ করি লক্ষ্মণ আনতি সেতবে শ্রী রাম কে সে ফলক তিন ভাগ করতে তিন ভাগ করি কি গোটে ভাগ দিকে সীতা সীতা খাইলে গোটে ভাগ সি রাখতে আও গোটে ভাগ লক্ষ্মণ কু

ଯଦି ଲକ୍ଷ୍ମଣ ସେଇ ଅନୁସାରେ ପ୍ରିପେୟାର ନ ହୁଅନ୍ତି ତାହେଲେ ସେଠି ମେଘନାଦ କୁ ମାରିବ କିଏ ତାହେଲେ ନେକ୍ସଟ କଥା ହେଲା ଲକ୍ଷ୍ମଣ ଏତେ ବର୍ଷ ଧରି ଅକ୍ଷିଆ ଯୋଉ ଅନିଦ୍ରା ରହିଲେ ତାଙ୍କ ଭିତରେ ବଳ କୋଉଠୁ ଆସିଲା ସେଇଟା ତ ପ୍ରଭୁଙ୍କର କୃପା ପ୍ରଭୁ ଯେତେବେଳେ ତୁମକୁ ଅସ୍ତ୍ର କରିବେ ଆମକୁ ସେତେବେଳେ ତାଙ୍କର ବଳ ତାଙ୍କର ଶକ୍ତି ତାଙ୍କର ଜ୍ଞାନ ତାଙ୍କର ସମସ୍ତ ସାମର୍ଥ୍ୟ ଆମକୁ ଦେବେ ତାଙ୍କର କୃପା ଆମ ଉପରେ ରହିବ ତେଣୁ ମା ସେ ଲେଖୁଛନ୍ତି ଯାହା ଆମେ ଟିକେ ଚେଷ୍ଟା କରିବା ସେଇଟା କରିବା ପାଇଁ ମା ଲେଖୁଛନ୍ତି ଏଇ ଆସୃହ ତମ ଭିତରେ ତମେ ରଖିବା ଉଚିତ ଯେ କଣ ଯେ ଈଶ୍ୱରଙ୍କ ଇଚ୍ଛା ମୋ ଭିତରେ ମୋର ଇଚ୍ଛା ହଉ ମୋର ଆଉ ନିଜସ୍ୱ ବ୍ୟକ୍ତିଗତ କିଛି ଇଚ୍ଛା ନ ରହୁ ସେଥିପାଇଁ ମା କହୁଛନ୍ତି ତାହେଲେ ତୁମେ ଏହି ଆସ୍ପୃହାକୁ ଅନବରତ ନିଜ ଭିତରେ ଧରି ରଖିବ ଯେ କୌଣସି ବାଧାବିଘ୍ନ ଆସିଲେ ବି ତୁମେ ଯେପରି ଏହାକୁ ପରିତ୍ୟାଗ ନକର କଣ ଯେ ଈଶ୍ୱରଙ୍କ ଇଚ୍ଛା ମୋ ଭିତରେ ପ୍ରତିଫଳିତ ହଉ ତାମାନେ ମୋ ଇଚ୍ଛା ଯେତେବେଳେ ଆସିବ ତାକୁ ମତେ ପରିତ୍ୟାଗ କରିବାକୁ ପଡିବ ସେଥିପାଇଁ ତା ପରେ ପରେ ଲେଖୁଛନ୍ତି ତାପରେ କହୁଛନ୍ତି ତୁମେ ସଫଳତା ଲାଭ କରିବା ପର୍ଯ୍ୟନ୍ତ ଏହି ଦୃଢ ଅଭିପସା କରି ଚାଲିଥିବ ତାମାନେ ଗୋଟେ ଅଭିପସା ଯୋଉ ଇଚ୍ଛା ଯୋଉ ସଂକଳ୍ପ ମୋ ଭିତରେ ଏମିତି ଦୃଢ ଥିବ जहा भी बाधाघ्न आसुना कहीं मो इच्छा बोली कि संकल्प टाग दरकार से, से बारबार को प्रथम तुम्हें यह तापर उचितुम एक महान आश्रुआ निज तापर तुम्हें यही आश्रुआ को अनबरत निज भू बाधा विघ्न आसिले तुम यहां परित्याग न ପୁଣି କହୁଛନ୍ତି ଏଇ ସଫଳତା ଲାଭ କରିବା ପର୍ଯ୍ୟନ୍ତ ଦୃଢ ଅଭିପସା କରି ଚାଲିଥାଉ ସେଇଟାକୁ କେତେ ଗୁରୁତ୍ୱର ଦଉଛନ୍ତି ଯେ ଏଇ ଅଭିପସା ଏଇ ସଂକଳ୍ପଟି ଆଗ ଦୃଢ ହବା ଉଚିତ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପ୍ରଥମ ଇମ୍ପୋର୍ଟାଣ୍ଟ ତାପରେ କଣ ହବ ପୁଣି କହୁଛନ୍ତି କଣ କହୁଛନ୍ତି ବାସ ଏତିକି ଯଥେଷ୍ଟ ତାପରେ ଆଉ ଛୋଟ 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 ମୋଟ କେତେଟା କଥା ମଧ୍ୟ ଆବଶ୍ୟକ ଦେଖନ୍ତୁ ଏଇଟା ହେଲା ପ୍ରାଇମ୍ ଇମ୍ପୋର୍ଟାନ୍ସ ଏଇ ପ୍ରାଇମ୍ ଇମ୍ପୋର୍ଟାନ୍ସ ଯେତେବେଳେ ଆମ ପାଖରେ ରହିଯିବ ସେତେବେଳେ ଯୋଉ ଆସେସୋରିଜ ଯୋଉ ଆସିଷ୍ଟାଣ୍ଟ ନିଡ ଗୁଡାକ ସେଗୁଡାକ ଆମ ଭିତରେ କରିବା ପାଇଁ ସଂକଳ୍ପ ଆସିବ କାହିଁକି ନା ଏଠି ଲେଖିଲେ ଯେକୌଣସି ବାଧାବିଘ୍ନ ଆସିଲେ ବି ତୁମେ ଯେପରି ଏହାକୁ ପରିତ୍ୟାଗ ନ କର ତାହେଲେ ସେଇ ଯୋଉ ବାଧାବିଘ୍ନ ଗୁଡାକ କଣ ତଳେ ବର୍ଣ୍ଣନା କଲେ ତାହେଲେ ସେଇ ବାଧାବିଘ୍ନ ବେଳେ ଯଦି ମୋର ସଂକଳ୍ପଟି ଦୃଢ ରହିଲା ଯେତେବେଳେ ଏଇ ବାଧାବିଘ୍ନ ଆସିବ ସେତେବେଳେ ମୁଁ ଆଉ ସେ ତା ଅନୁସାରେ ଭାସି ନ ଯାଇକି ମନେ ରଖିବି ମୋର ଅଭିପସା କଣ ଥିଲା କଣ କହିଲେ ତାହେଲେ ବାଧାବିଘ୍ନ କଣ କେବେପର ହେବ ନାହିଁ କେବେ ସ୍ୱାର୍ଥ ନାହିଁ ମାନେ ନିଜ ସ୍ଵାର୍ଥ ପାଇଁ କେବେ ବି କୌଣସି କଥାକୁ ବ୍ୟବହାର କରିବ ନାହିଁ କୌଣସି କଥା କହିବ ନାହିଁ କୌଣସି ଚିନ୍ତା କରିବ ନାହିଁ ଆମର ଗୋଟେ ଥାଏ ଏଇଟା ସବୁ ବ୍ୟକ୍ତି ମଣିଷ ମାତ୍ରେ କି ଗୋଟେ ସ୍ଵାର୍ଥପରତା ଆମ ସହିତ ଯେମିତି ଇନବିଲ୍ଡ ହେଇକି ପଳେଇ ଆଉଛି କାହିଁକିନା ଅଜ୍ଞା ତା ସହିତ ସେ ଯୋଡ଼ି ହେଇକି ରହିଯାଇଛି ଯଦି ମୋ କଥା ନ ରହିଲା ମୋ ମତ ନ ରହିଲା ମୋ କଥା ନ ମାନିଲେ ମୁଁ ଯାହା କହୁଛି କେହି ନ ଶୁଣିଲେ ମତେ ଯଦି କେହି ଭଲ ନ ପାଇଲେ ମତେ ଯଦି କେହି ଭଲ ନ କହିଲେ ମୋ ମତେ ଭଲ ନ ଲାଗିଲା ମୋ ଇଚ୍ଛା ଅନୁସାରେ ନ ହେଲା ଏସବୁ ହଉଛି ସ୍ୱାର୍ଥପରତା ଯଦି ନାହିଁ ତାହେଲେ ସେଗୁଡ଼ାକର କିଛି ଅର୍ଥ ନାହିଁ ବୋଲି ମୋ ଭିତରେ ଏକ ଧାରଣା ଥାଏ ଏବଂ ଯଦି ସେଇ ଧାରଣା ରହିଲା ସେଇଟା ହଉଛି ସ୍ୱାର୍ଥପରତା ମତେ କେହି ଭଲ ପାଇନାହାନ୍ତି ତାମାନେ ଏଗୁଡା ସବୁ ଖରାପ ମୋ କଥା ମାନୁନାହାନ୍ତି ଏଗୁଡ଼ା ନଷ୍ଟ ଅତି ବାଜ୍ୟ ଛୁଆ ଗୁଡ଼ାକ ବାଜ୍ୟ ଲୋକ ଗୁଡ଼ାକ ମତେ କେହି ବୁଝୁନାହାନ୍ତି ଇଏ ହଉଛି ମୋ ମୋର ଲାଭ ଯଦି ନାହିଁ ଇଏ ସବୁ ସ୍ୱାର୍ଥପରତା ଆଉ ସଂକୀର୍ଣ୍ଣଟା ଏ ଦୁଇଟା ଯାକ ପୁରା ପାଖାପାଖି ଥାଏ ଯଦି ସଂକୀର୍ଣ୍ଣ ମନା ହେଇଥିବ ତାହେଲେ ସ୍ୱାର୍ଥପର ହବାଟା ଥୟ

নন ক্যুরেবল ডিজিজ ভলে আমি বসে কিনা এবার তো আগে গোটা আগে দেখ রূপান্রিত সময় আসে রূপান্তর অতিমান শক্তি অবতরণ করে গেলে তখন স্বার্থপর তো রহব না তেমন এ ডিজিজ একা জীব তাপরে আউ কিন অভিরুচি গুডি প্রাধান্য দেই বঞ্চিব না মোর রুচি রয়েছে মতে এটা ভাল লাগে মতে এটা মোর ধারণা গোটে রয়েছে মো ধারণা অনুসারে কার্য হব এগুলা আমি প্রাধান্য কি বঞ্চিব না ଅଭିରୁଚି ମୋର ଯାହା ଅଛି ତାକୁ ଗୁରୁତ୍ୱ ଯଦି କିଏ ନ ଦେଲା ତାହେଲେ ମୋର ସେଠି ଅଭିମାନ ଆସିବ ନାହିଁ ମୋତେ ବିଷାଦ ଆସିବ ନାହିଁ ମୋତେ ଦୁଃଖ ଆସିବ ନାହିଁ ମୋ ଭିତରେ ଡିପ୍ରେସନ୍ ଆସିବନି ମୁଁ ଆଉ ନିରବ ହେଇକି ଚୁପଚାପ୍ ବସିଯିବି ମାନେ ନିରବତା ଦୁଇ ପ୍ରକାର ଅଛି ଗୋଟେ ହଉଛି ଭିତରେ ଭିତରେ ନିରବ ବାହାରେ ନିରବ ଏଇଟା ହେଉଛି ପ୍ରକୃତ ନିରବତା ଯେତେବେଳେ ମୋର ଅଭିରୁଚିକୁ ଗୁରୁତ୍ୱ ନ ଦିଆଗଲା ସେତେବେଳେ ମୁଁ ଯୋଉ ବାହାରେ ଅଭିମାନ କରିକି ନିରବ ରହିଯାଏ ସେଇଟା ହଉଛି ଭିତରେ ବହୁତ ସରବ ବାହାରେ କେବଳ ନିରବ କାମନା ବାସନା ରଖିବ ନାହିଁ ମୋର ଏଇଟା ଦରକାର ମୋର ସେଇଟା ଦରକାର ମୁଁ ଏଇ ଯୋଉ କାମନା ବାସନା ଆଦୌ ରଖିବ ନାହିଁ କୌଣସି କଥା ଉପରେ ମାନସିକ ମତାମତ ଦେବ ନାହିଁ ଏଇଟା ଗୋଟେ ଭାରି ବଡ଼ କଥାଟି ଛୋଟିଆ କଥାଟା ଭଳିଆ ଲାଗୁଛି କିନ୍ତୁ ବଡ଼ କଥାଟି ଆମର ସବୁ ଉପରେ ନିଶ୍ଚୟ ଗୋଟେ ମତାମତ ଥାଏ ସେଥିପାଇଁ କଥାରେ ଗୋଟେ କହନ୍ତି ইন্ডিয়ার ভারতবর্ষের যেত লোক সেত জন ডাক্তার কাকি যদি কন হয়েছে শুনে দে তোর ইয়ে হইছে এইটা ঘটনা কখন ঘটি ঘটনাটা ঘটেটা ঠিক হলানি সেমি ঠিক হলানি সাংে সাঙ্গে মতামত আমার ফটাফট কৌশি কথা উপরে মানসিক মতামত দেব না লিখছেন তাহলে ঈশ্বর ইচ্ছা অনুসারে নিজের ইচ্ছা হয়ে ইচ্ছা যা ইচ্ছা সে କୌଣସି କଥା ଉପରେ ମାନସିକ ମତାମତ ଦେବ ନାହିଁ ତାପରେ କହୁଛନ୍ତି ଏମିତି ଅନେକ ଲମ୍ବା କାର୍ଯ୍ୟକ୍ରମ ରହିଛି ତାର ମୂଳ କଥାଟା କଣ ନା ନିମ୍ନ ପ୍ରକୃତି ଯେତେ ଗୁଡା ରହିଛି ତାକୁ ପରିବର୍ତ୍ତନ କରିବା ହଉଛି ପ୍ରଥମ ସର୍ତ୍ତ ତାମାନେ ଏଗୁଡାକ ହଉଛି ସବୁ ନିମ୍ନ ପ୍ରକୃତିର ଗୁଣ ଗୁଡିକ ସ୍ୱାର୍ଥପରତା ନିମ୍ନ ପ୍ରକୃତି ସଂକୀର୍ଣ୍ଣମନା ନିମ୍ନ ପ୍ରକୃତି ଅଭିରୁଚିକୁ ପ୍ରାଧାନ୍ୟ ଦେବା ନିମ୍ନ ନିମ୍ନ ପ୍ରକୃତି କାମନା ବାସନା କରିବା ନିମ୍ନ ପ୍ରକୃତି

ନିଜର ବୁଦ୍ଧିଗତ ମନର ସମସ୍ତ ସୀମାକୁ ଭାଙ୍ଗିବାକୁ ହେଲେ ନିଜ ପ୍ରାଣର ସମସ୍ତ କାମନା ବାସନାକୁ ଭାଙ୍ଗି ଦେବାକୁ ହେବ ମନ କଣ କରେ ଆମକୁ ସଂକୀର୍ଣ୍ଣ ମନା କରାଏ ମନ କଣ କରେ ଯୁକ୍ତି ଦେଖେଇକିରି ଆମକୁ କୈଫତ ଦେଇକିରି ପୂର୍ବରୁ ଆଲୋଚନା କରିଥିଲେ କୈଫତ ଦେଇକିରି ନିଜର ଅହଙ୍କାରକୁ ପୂର୍ଣ୍ଣ କରିବା ପାଇଁ ମନ ସାହାଯ୍ୟ କରେ ତେଣୁ ମନର ଏଇ ଯୋଉ ସୀମା ଗୋଟେ ବାଉଣ୍ଡରୀ ଶେଷ ସରିଯାଇଛି ଏତିକି ବାଟ ନିଜର ସ୍ୱାର୍ଥ ନିଜର ଦୃଷ୍ଟିକୋଣ ନିଜର ଚିନ୍ତା ନିଜର ଭାବବେଗ ନିଜର ରୁଚି ଇଏ ସବୁ ଭିତରେ ସେ ଯୋଉ ବାନ୍ଧି ହେଇ ରହିଛି ତାକୁ ଯଦି ତମେ ଭାଙ୍ଗିବାକୁ ଚାହୁଁଛ ତାହେଲେ ପ୍ରାଣର ତାହେଲେ ପ୍ରାଣର ସମସ୍ତ କାମନା ବାସନାକୁ ଭାଙ୍ଗି ଦେବାକୁ ହବ ତାପରେ କହୁଛନ୍ତି ତୁମର ତୁମର ଦୈହିକ ପ୍ରକୃତିର ସମସ୍ତ ଅଭିରୁଚିକୁ ଭାଙ୍ଗି ଦେବାକୁ ହବ ଏଇ ଅଭିରୁଚି ଗୁଡାକ ଆଗରୁ କଥା ହଉଥିଲେ ଏବେ କହୁନି କୌଣସି ଦୈହିକ ପ୍ରକୃତିର ସମସ୍ତ ଅଭିରୁଚିକୁ ଭାଙ୍ଗି ଦେବାକୁ ହେବ ଆମର ଯୋଉ ମାନେ ଦେଖନ୍ତୁ ପ୍ରାଣର ରୁଚି ଅଛି ଦୈହିକ ପ୍ରକୃତିର ବି ଯେତେ ଗୁଡା ଅଭିରୁଚି ରହିଛି ମୋ ମାନେ ମୋର ଯୋଉ ବସିବା ଏମିତି ବସିବି ମୁଁ ଏମିତି ଗଦି ଦରକାର ମୁଁ ଏମିତି ଶୋଇବି ମୋ ଗୋଡ ଟା ଏହା ହବା ଦରକାର ମୋ ଗୋଡ ତ ମୁଣ୍ଡ ତଳେ ତକିଆ ଯଦି ନାହିଁ ମୁଁ ଗଲା ଖଣ୍ଡମଣ୍ଡଳ ପ୍ରଳୟ କରିଦେବି ମୋର ଗଦି ତା ମୋଟା ଗଦି କାହିଁକି ନାହିଁ ଏଇ ସବୁ ଆଉ ଥଣ୍ଡା ଗରମ ଏଇ ସବୁ ଯୋଉ ରହିଛି ଦୈହିକ ପ୍ରକୃତିର ଅଭିରୁଚି ତାକୁ ମତେ ଭାଙ୍ଗି ଦେବାକୁ ହବ ତାପରେ ଯାଇ ତୁମେ ଈଶ୍ୱରଙ୍କ ଇଚ୍ଛା ସହ ସମ୍ବନ୍ଧିତ ହେବାକୁ ଆଶା କରିପାର ତମାନେ ପ୍ରାଣର କାମନା ବାସନାକୁ ଭାଙ୍ଗିବ ଦୈହିକ ପ୍ରକୃତିର ଅଭିରୁଚି କି ଭାଙ୍ଗିବ ତାପରେ ଯାଇକି ତମେ ଈଶ୍ୱରଙ୍କ ଇଚ୍ଛା ସହିତ ସମ୍ବନ୍ଧିତ ହେବାକୁ ଆଶା କରିପାର তা মানে এটা প্রিপারে এইসব এতক জিনিস করলে প্রিপারেশন এইভাবে আগুক আগে যাব তাহলে ঈশ্বর ইচ্ছা সহিত হবার আশা আসব তাপরে যাই তুমি ঈশ্বর ইচ্ছা সহর্ক তাপরে মা কুমান তুমি যে কেবল ঈশ্বর ইচ্ছা সহ সম্পর্ক আসবো সেত নামে জাঁলিলু ঈশ্বর ইচ্ছাটা এ সম্পর্ক আসলে ସେ ଈଶ୍ୱରଙ୍କ ଇଚ୍ଛାକୁ ଜୀବନରେ କାର୍ଯ୍ୟରେ ପରିଣତ କରିବାକୁ ପଡିବ ସେଇଥିପାଇଁ ପରନ୍ତୁ ତାଙ୍କର ଇଚ୍ଛା ସହିତ ପୂର୍ଣ୍ଣାଙ୍ଗ ଭାବେ ଜୀବନ ଧାରଣ କରିବ ଆମେ କେବଳ ଜାଣି ଦେଇକି ଚୁପଚାପ ରହିଗଲେ ହବ ନାହିଁ ସେଇ ଅନୁସାରେ ନିଜକୁ ବଞ୍ଚିବାକୁ ପଡିବ ଜୀବନ ଧାରଣ କରିବାକୁ ପଡିବ ଦେଖନ୍ତୁ ମହାଭାରତ ଯୁଦ୍ଧରେ ମହା ମାନେ ବୀର ଭୀଷ୍ମ ମହାନ ସାଧୁ ଅବିବାହିତ ରହିଲେ ବ୍ରହ୍ମଚର୍ଯ୍ୟ ରକ୍ଷା କଲେ ସବୁ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କୁ ଜାଣିଛନ୍ତି ସେ ଭଗବାନ ବୋଲି କିନ୍ତୁ ତାଙ୍କ ଭଗବାନଙ୍କର ଇଚ୍ଛା କଣ ଜାଣିଛନ୍ତି ତଥାପି ମଧ୍ୟ ସିଏ ଅଧର୍ମର ପକ୍ଷରେ ରହିଲେ ଈଶ୍ୱରଙ୍କ ଇଚ୍ଛା ସହିତ ପୂର୍ଣ୍ଣାଙ୍ଗ ଭାବେ ଜୀବନ ଧାରଣ କରିପାରିଲେ ନାହିଁ ଜାଣୁଛନ୍ତି ଈଶ୍ୱରଙ୍କ ଇଚ୍ଛା ସହିତ ସମ୍ପର୍କରେ ଅଛନ୍ତି ଜାଣୁଛନ୍ତି କୃଷ୍ଣ ଯୋଉ ପଟେ ବିଜୟ ସେଇପଟେ କୃଷ୍ଣଙ୍କ ଇଚ୍ଛା ଯାହା ତାହା ହଉଛି ଭଗବାନଙ୍କର ଇଚ୍ଛା କୃଷ୍ଣଙ୍କୁ ସେ ଭଗବାନଙ୍କର ଅବତାର ବୋଲି ଜାଣୁଛନ୍ତି ସବୁ କରୁଛନ୍ତି ବିଶ୍ୱରୂପ ଯେତେବେଳେ ରାଜସଭାରେ ମଧ୍ୟ ସେ ତାଙ୍କର ରୂପ ଦେଖେଇଛନ୍ତି ସେତେବେଳେ ମଧ୍ୟ ସେ ତାଙ୍କର ସେଇ ମହାନ ରୂପକୁ ଦେଖିଛନ୍ତି ପ୍ରଣାମ କରିଛନ୍ତି କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ନିଜେ ପୂର୍ଣ୍ଣାଙ୍ଗ ଭାବେ ଜୀବନ ଧାରଣ କରିପାରିଲେ ନାହିଁ ତେଣୁ ଏଠି ପ୍ରଶ୍ନ ଉଠୁଛି ଈଶ୍ୱରଙ୍କ ଇଚ୍ଛା ସହିତ ସମ୍ପର୍କ ହବା ସହିତ ଇଚ୍ଛା ସହିତ ପୂର୍ଣ୍ଣାଙ୍ଗ ଭାବେ ଜୀବନ ଧାରଣ କରିବା ପାଇଁ ସଂକଳ୍ପ କରିବ ଜୀବନ ଧାରଣ କରିବ ଖାଲି ସଂକଳ୍ପ ନୁହଁ ଜୀବନ ଧାରଣ କରିବ ତାକୁ ଆହୁରି ବର୍ଣ୍ଣନା କରୁଛନ୍ତି ତାମାନେ ନିଜ ଭିତରେ ତୁମର ସମଗ୍ର ସତ୍ତା ଈଶ୍ୱରଙ୍କ ଇଚ୍ଛା ସହ ଏକ ହୋଇଯିବ ସତ୍ତାର ଗୋଟିଏ ଅଂଶ ଯେପରି ଗୋଟିଏ ଆଡ଼କୁ ଆଉ ଅନ୍ୟ କିଛି ଅନ୍ୟ ଆଡ଼କୁ ଯାଉନଥିବେ ଏ ଦାୟିତ୍ୱ ମଧ୍ୟ ଆମକୁ ଦେଖିବାକୁ ପଡିବ ଏପଟରେ ମୁଁ ଚାହୁଁଥିବି ମାଙ୍କ ପାଇଁ ବଞ୍ଚିବା ପାଇଁ ସେପଟରେ ମୋ ସ୍ଵାର୍ଥ ପୂର୍ତ୍ତି ନହେଲେ ମୁଁ କାମ ଭାଙ୍ଗି ଦଉଥିବି ବ୍ୟସ୍ତ ହଉଥିବି ବିବ୍ରତ ହଉଥିବି ପ୍ଲାନ୍ କରୁଥିବି ଗାଳି ଦଉଥିବି ଥଟ୍ଟା କରୁଥିବି ସଂକୀର୍ଣ୍ଣ ମନା ହେଇ ହେଇକି ରହି ଯଦି କରୁଥିବି ତାହେଲେ ହବ ନାହିଁ ହବନି ହବନି ତେଣୁ ସମଗ୍ର ଭାବେ ଗୋଟିଏ ଇଚ୍ଛା ମଧ୍ୟରେ ରହିଥିବ ତେଣୁ ମା ଲେଖୁଛନ୍ତି ତୁମେ ନିଜ ଭିତରେ ସମଗ୍ର ସତ୍ତାରେ ଈଶ୍ୱରଙ୍କ ଇଚ୍ଛା ସହ ଏକ ହେବାକୁ ପଡିବ से अग कि रही है ना मुझे भगवान को ईश्वर को इच्छा को जानवापी मुझे ईश्वर को इच्छा को जानवापी तुम यपटे ईश्वर के इच्छा चाहिए सेपट निज इच्छा पूरण ना मन दुख करी ए घटना घटने हावना तेणु प्रथम शर्त है निम्न प्रकृतिर निम्न प्रकृतिर पर आवश्यक त्यहीप माखि तुमु प्रत्याख्यान गरेको हो मन र धारणा अभिमत अभिरुचि परिकल्पना प्राणर कामना वासना दाबी दम्भ गर्व ईर्ष्या केते कथा सब जस दैह प्रकृति र जो तामसिकता निश्चलता अपरिवर्तनशीलता ए सब हमको जस भाँग पडो त ईश्वरको इच्छा सम्पर्क आसवा ईश्वरको इच्छा आसीले सम्पर्क आसेस्ट नुह ईश्वरको इच्छा सह जीवन धारण करिवो ताहाले भी इस को इच्छा आ मो इच्छा भर फरक रही से गोटे शब्द रही जो, से शब्द टी सहित कि संपर्क ना कि संपर्क अच्छे कौन गोटे हूँ बाग सिद्धि गोटे सिद्ध बाग बागिध बाध बाघ दिटा जाकर जा, कथा अलग प्रकृति अलग आउटकम एक सिद्ध बाग बा कौन जी बाध তা সি যা কহব তা বাহার ঘটি যেন সি ভগবান সত্য এমি একীভূত হয়ে যাই ভগবান যাহা ইচ্ছা করতে সেইটা হি বাটে বা সিদ্ধ বাঘ হচ্ছে তাঁকর বাঘ শক্তি উপর কন্ট্রোল রয়েছে বাঘ শক্তি উপরে কন্ট্রোল ন হব তাহা সে কহিবে নাই। যাহা হব যা নহব এই যে এবং মোর যকল্প যে নিয়ন্ত্রণ। সিদ্ধ বাক সিদ্ধ হোক গোটাই হচ্ছে কোণ ঈশ্বর ইচ্ছা মো ভিতরে প্রকাশ হব মো বাক্যের মো পাটি প্রকাশ হব আর হচ্ছে কো মো পাটি যা বাহার সেইটা হি ঈশ্বর ইচ্ছা হয়ে যাব তার মানে মো পাটি যদি বাহারি গলা যে এই পেন্সিলটি এটু এটা সাংে সাঙ্গে অমক লোক নব তাহলে ଭଗବାନ ଇଚ୍ଛା କରିବେ ଏବଂ ସେ ବ୍ୟକ୍ତି ଆସିବ ନବ ଆରଟା ଭାଇ ଆର ପଟା କଣ ଭଗବାନ ଇଚ୍ଛା କଲେ ଯେ ଏଇ ପେନସିଲଟି ଅମକ ଲୋକ ନଉ ବୋଲି ମୁଁ କହିବି ବୋଲି ତେଣୁ ମୁଁ କହିବି ଏଇ ତମେ ଆସ ଏଇଟା ନିଅ କାହିଁକିନା ଭଗବାନ ମୋ ଭିତରେ ଇଚ୍ଛା କଲେ ତେଣୁ ଏଇଠି ଦିଟା ଯାକ ମାନେ ଆଉଟକମ୍ ଗୋଟାଏ ସେମିତି ଈଶ୍ୱରଙ୍କ ଇଚ୍ଛା ସହିତ ଯେତେବେଳେ ମୁଁ ଏକୀଭୂତ ହେଇଯିବି ଈଶ୍ୱରଙ୍କ ଇଚ୍ଛାରେ ଯେତେବେଳେ ମୁଁ ଜୀବନ ଧାରଣ କରିବି ସେତେବେଳେ ମୋ ଇଚ୍ଛା ଈଶ୍ୱରଙ୍କ ଇଚ୍ଛା ବା ଗୋଟେ ବ୍ୟକ୍ତିର ଇଚ୍ଛା ଈଶ୍ୱରଙ୍କ ଇଚ୍ଛା ଭିତରେ କୌଣସି ଫରକ ରହିବ ନାହିଁ ସେତେବେଳେ ମୋ ଇଚ୍ଛା ଯାହା ଈଶ୍ୱରଙ୍କ ଇଚ୍ଛା ସେୟା ଈଶ୍ୱରଙ୍କ ଇଚ୍ଛା ଯାହା ମୋ ଇଚ୍ଛା ସେୟା ହେଇଯିବ ସାରିବା ଏଇଠି ମାଙ୍କୁ ପ୍ରାର୍ଥନା କରିବା ମାଙ୍କୁ ସବୁ କଥା କହିବି ମା ମୁଁ ତୁମରି ମୋ ଭିତରେ ମନ ପ୍ରାଣ ଶରୀରର ଗ୍ରହଣଶୀଳତା ବଢେଇ ଦିଅ ନା ଏଇ ପ୍ରାର୍ଥନା କରିବା 妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈妈